ସେପଟେ ଆର୍ଜିକର ମେଡିକାଲ କଲେଜ ଲଜ୍ଜାକୁ ନେଇ ଗୃହରେ ନିନ୍ଦା କରାଯାଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟାଏ ଟାସ୍କଫୋର୍ସ ଗଠନ କରାଯାଇଛି। ଏ ଟାସ୍କଫୋର୍ସ କାର୍ଯ୍ୟରତ ଡାକ୍ତରମାନଙ୍କ ସୁରକ୍ଷାକୁ ଦୃଷ୍ଟି ଦେବେ। ସମସ୍ତ କାର୍ଯ୍ୟ କରୁଥିବା ଡାକ୍ତରଙ୍କ ସୁରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଯାହାକୁ ଦୃଷ୍ଟିରେ ରଖି ସବୁ ମେଡିକାଲ କଲେଜରେ ଗୋଟେ ଗୋଟେ ପୋଲିସ ଆଉଟପୋଷ୍ଟ ଖୋଲାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୃହରେ ବିବୃତ୍ତି ରଖିଛନ୍ତି। ଏଥିସହ ସମ୍ବଲପୁରରେ ଦ୍ୱିତୀୟ ଏମ୍ସ ଖୋଲାଯିବ। ଏଥିପାଇଁ ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରାଯିବ। ରାଜ୍ୟରେ ବର୍ତ୍ତମାନ 5600 ଡାକ୍ତରୀ ପଦବୀ ଖାଲି ଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଦିବ୍ୟଜ୍ୟୋତି, ଗୃହରେ ନିନ୍ଦା କରାଯାଇଥିଲା ଆର୍ଜିକର ମେଡିକାଲ କଲେଜର ଲଜ୍ଜାକୁ ନେଇ, ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ଏ ସଂକ୍ରାନ୍ତୀୟ ଗୃହରେ ବିବୃତ୍ତି ମଧ୍ୟ ଆସିଛି। ଦେଖନ୍ତୁ ରଶ୍ମିରଞ୍ଜନ, ନିଶ୍ଚିତ ଭାବରେ ଆର୍ଜିକର ମେଡିକାଲ କଲେଜରେ ଯେଉଁଭଳି ଅଘଟଣ ଘଟିଛି ତାକୁ ଗତକାଲି ଖର୍ଚ୍ଚଦେବୀ ଆଲୋଚନା ସମୟରେ ଗୃହ ନିନ୍ଦା କରିଥିଲା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ବିବୃତ୍ତିରେ କହିଥିଲେ ଆର୍ଜିକର ମେଡିକାଲ କଲେଜରେ ଯେଉଁ ଅଘଟଣ ଘଟିଛି ସେ ଅଘଟଣକୁ ଆମେ ସମସ୍ତେ ନିନ୍ଦା କରୁଛୁ ଏବଂ ସେ ଅଘଟଣ କିଭଳି ଓଡ଼ିଶାରେ ନ ଘଟିବ, ଠାକୁରଙ୍କ ଦୟାରୁ ସେ ଅଘଟଣ ନ ଘଟିବା ପାଇଁ ବିସ୍ତୃତ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଗୋଟେ ଟାସ୍କଫୋର୍ସ ଗଠନ କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏ ଟାସ୍କଫୋର୍ସ କାମ କରୁଛି। ବିଶେଷ କରି ଡାକ୍ତରମାନଙ୍କ ସୁରକ୍ଷା ଦିଗରେ ଏ ଟାସ୍କଫୋର୍ସ ତାର କାମ ଚଳାଇଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଖୁବ୍ କମ୍ ଦିନରେ ଟାସ୍କଫୋର୍ସ ଗୋଟେ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଆଣିବ କିଭଳି ଭାବରେ ଡାକ୍ତରମାନଙ୍କୁ ସୁରକ୍ଷା ଦିଆଯିବ, ରାଜ୍ୟସ୍ତରୀୟ କମିଟି କ'ଣ କେମିତି କାମ କରିବ ସେ ଦିଗରେ ବିସ୍ତୃତ ଆଲୋଚନା କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯାହା ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ଖର୍ଚ୍ଚଦେବୀ ଆଲୋଚନା ସମୟରେ ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ମେଡିକାଲ କଲେଜରେ ଗୋଟେ ଲେଖା ଆଉଟପୋଷ୍ଟ କରାଯିବ। ସେ ଆଉଟପୋଷ୍ଟ ମେଡିକାଲ କଲେଜର ସମସ୍ତ ଡାକ୍ତରମାନଙ୍କ ସୁରକ୍ଷା ଦିଗରେ କାମ କରିବ। ଯଦି କୌଣସି ଅଘଟଣ ଘଟେ ତୁରନ୍ତ କିଭଳି ତାକୁ ସେ ଦିଗରେ କାମ କରିବେ ତାପରେ ମଧ୍ୟ ସେ ଘୋଷଣା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟେ କଥା ମଧ୍ୟ କୁହାଯାଇଥିଲା, ଦ୍ୱିତୀୟ ଏମ୍ସ ଗଠନ କରାଯିବ ବା ଦ୍ୱିତୀୟ ଏମ୍ସ ନିର୍ମାଣ କରାଯିବ ସମ୍ବଲପୁରଠାରେ। ଆପଣ ଜାଣିଛନ୍ତି ବିଜେପି ତାର ନିର୍ବାଚନୀ ଇସ୍ତାହାରରେ ଦ୍ୱିତୀୟ ଏମ୍ସ ନିର୍ମାଣ ଲାଗି ପ୍ରତିଶ୍ରୁତି ଦେଇଥିଲା ସମ୍ବଲପୁରରେ କରାଯିବ ବୋଲି, ଏବଂ ସରକାରକୁ ଆସିବା ପରେ ଏ ଦିଗରେ ମଧ୍ୟ କାମ ଆରମ୍ଭ ହୋଇଛି। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ଏ ଦିଗରେ ଗୃହକୁ ଅବଗତ କରାଇଛନ୍ତି ଯେ ଦ୍ୱିତୀୟ ଏମ୍ସ ସମ୍ବଲପୁରଠାରେ ନିର୍ମାଣ କରିବା ପାଇଁ ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରାଯିବ ଏବଂ ଏନେଇ କାର୍ଯ୍ୟ ଆରମ୍ଭ ହେବ। ଏହା ଗୋଟେ ଖୁସି ଖବର ସମ୍ବଲପୁରବାସୀଙ୍କ ପାଇଁ ଯେ ସମ୍ବଲପୁରରେ ଦ୍ୱିତୀୟ ଏମ୍ସ ନିର୍ମାଣ ହେବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ସେ ନେଇ କାମ ଆରମ୍ଭ ହେବ। ଏବଂ ଅନ୍ୟପଟେ ଆପଣ ଜାଣିଛନ୍ତି ରାଜ୍ୟରେ ପାଖାପାଖି 5600 ଡାକ୍ତର ପଦବୀ ଖାଲି ରହିଛି। ଦୀର୍ଘ ଦିନରୁ ଡାକ୍ତର ସମସ୍ୟା ଓଡ଼ିଶାରେ ଗୋଟେ ଜଟିଳ ସମସ୍ୟା ହେଉଛି ରହିଛି, ବିଶେଷ କରି ରୋଗୀମାନଙ୍କର ସ୍ୱାସ୍ଥ୍ୟ ସେବାରେ ଗୋଟେ ବଡ଼ ବ୍ୟାଘାତ ସୃଷ୍ଟି କରୁଛି। କିନ୍ତୁ ବିଜେପି ସରକାର ଆସିବାର ପ୍ରଥମ ଯୋଉ ପଦକ୍ଷେପ ଭାବରେ 100 ଦିନର ପଦକ୍ଷେପ ଭାବରେ 3000 ଡାକ୍ତର ପଦବୀ ପୂରଣ କରିବାକୁ ଯାଉଛନ୍ତି। ବିଭିନ୍ନ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ ଯେଉଁମାନେ ରହିଛନ୍ତି ପାଖାପାଖି 3000 ଷ୍ଟାଫ୍କୁ ନିଯୁକ୍ତି ଦେବା ପାଇଁ ବର୍ତ୍ତମାନ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର 3000 ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ, ଅର୍ଥାତ୍ ଯୋଉ 5600 ପଦବୀ ଖାଲି ଅଛି ତା ଭିତରୁ 3000 ପଦବୀ ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ଏହା ରାଜ୍ୟବାସୀଙ୍କ ପାଇଁ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ଗୋଟେ ବଡ଼ ପଦକ୍ଷେପ ବୋଲି ଆମେ କହିପାରିବା। ରଶ୍ମିରଞ୍ଜନ, ନିଶ୍ଚିନ୍ତ ଭାବରେ ଆର୍ଜିକର କଲେଜର ଲଜ୍ଜାକୁ ନେଇ ଗୃହରେ ନିନ୍ଦା କରାଯାଇଥିଲା ଏବଂ ଗୃହରେ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ବିବୃତ୍ତି ରଖିଥିଲେ ଯେ ଡାକ୍ତରମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଟାସ୍କଫୋର୍ସ ଗଠନ କରାଯାଇଛି ଏବଂ ସମସ୍ତ ଡାକ୍ତରଙ୍କ ସୁରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଧନ୍ୟବାଦ ଦିବ୍ୟଜ୍ୟୋତି ଆପଣଙ୍କର ସମସ୍ତ ସୂଚନା ପାଇଁ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।